ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ। ଆଉ ଆଜି ଆମେ ଗୋଟେ ସୁନ୍ଦର ପୌରାଣିକ ବିଷୟବସ୍ତୁ ଉପସ୍ଥାପନା କରିବାକୁ ଯାଉଛେ। ଆପଣମାନେ ଶୁଣିବେ, ଭିଡ଼ିଓଟିକୁ ପୁରାପୁରି ଶେଷ ପର୍ଯ୍ୟନ୍ତ ଦେଖିବେ, ଶୁଣିବେ। ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତାହେଲେ ଆସନ୍ତୁ ଆମେ ଶୁଣିବା। ଆଲୋ ରାଇ ରାଇ ରାଇ, ଏ ଗୀତଟା ତ ସମସ୍ତେ ଶୁଣିଥିବେ ଆଉ ସମସ୍ତଙ୍କର ପ୍ରିୟ ମଧ୍ୟ। ତ ସେ ରାଇ କିଏ, ତାଙ୍କ ବିଷୟରେ ଆଜି ଆମେ ଜାଣିବା। ରାଇକୁ ସମସ୍ତେ ପ୍ରାୟତଃ ରାଧା ବୋଲି ଭାବି ନିଅନ୍ତି, କିନ୍ତୁ ସେ ଶ୍ରୀ ରାଧା ନୁହନ୍ତି। ସେ ହେଉଛନ୍ତି ଏ ବ୍ରହ୍ମାଣ୍ଡ ନାୟକ ଜଗତର ନାଥ ଜଗନ୍ନାଥଙ୍କର ପତ୍ନୀ। ଶୁଣିଲେ ଟିକେ ଆଶ୍ଚର୍ଯ୍ୟ ଲାଗିବ ନିଶ୍ଚୟ, କିନ୍ତୁ ହଁ, ସତ କଥା। ସେ ହେଉଛନ୍ତି ଜଗନ୍ନାଥଙ୍କର ପତ୍ନୀ। ଏଇ କଳି ଯୁଗରେ ସେ ଏକପତ୍ନୀ ବ୍ରତ ଗ୍ରହଣ କରିଥିବା ସତ୍ତ୍ୱେ ମଧ୍ୟ ଲକ୍ଷ୍ମୀଙ୍କୁ ଛାଡ଼ିକି ତାଙ୍କର ଆଉ ଜଣେ ସ୍ତ୍ରୀ ଅଛନ୍ତି, ତାଙ୍କ ନାଁ ହେଉଛି ରାଇ। ତ ଆଜି ଆମେ ସେ ରାଇଙ୍କ ବିଷୟରେ ଶୁଣିବା। ଏହା ଏକ ବହୁତ ପୁରାତନ କାହାଣୀ ତ ନୁହେଁ, ଏଇଟା ସତ୍ୟ କଥା, ହଜାର ହଜାର ବର୍ଷ ତଳର କଥା। ବଡ଼ ପଣ୍ଡା ଥିଲେ ଜଗନ୍ନାଥଙ୍କର ଏକ ଅନନ୍ୟ ଭକ୍ତ। ଆଉ ସେ ବଡ଼ ପଣ୍ଡା ତାଙ୍କ ଜୀବନରେ ସେ ବହୁତ ନିଷ୍ଠାର ସହିତ ତାଙ୍କର ଭଗବାନଙ୍କର ସେ ସେବା କରନ୍ତି, ପୂଜା କରନ୍ତି, ତାଙ୍କୁ ଧ୍ୟାନ କରନ୍ତି। ନିଷ୍ଠା ନହେଲେ ଏଡ଼େ ବଡ଼ ବ୍ରହ୍ମାଣ୍ଡର ନାୟକଙ୍କର କେହି ସେବା କରିପାରିବେନି। ତ ସେ ପ୍ରତିଦିନ ଭଗବାନଙ୍କର ଯାହା କରିବା ନୀତିଦିନିଆ କର୍ମ କରନ୍ତି। ଭଗବାନଙ୍କୁ ଗାଧେଇ ଦିଅନ୍ତି, ତାଙ୍କୁ ସଜେଇ ଦିଅନ୍ତି, ତାଙ୍କର ଭୋଗ, ତାଙ୍କର ଶୟନ, ସବୁଥିରେ ସେ ଧ୍ୟାନ ରଖନ୍ତି। ତ ସମୟ ସମସ୍ତଙ୍କର ସମାନ ଥାଏନି। ସମୟର ସୁଅରେ ସମସ୍ତଙ୍କୁ ବହିଯିବାକୁ ପଡ଼େ। ସମୟକ୍ରମେ ତାଙ୍କର ବାର୍ଦ୍ଧକ୍ୟ ଆସିଛି ଏବଂ ତାଙ୍କୁ ହୋଇଯାଇଛି 90 ବର୍ଷ। ବାର୍ଦ୍ଧକ୍ୟ ଆସିଛି। ବାର୍ଦ୍ଧକ୍ୟ ଆସିବାରୁ ମନ୍ଦିର ଆସିବା ତାଙ୍କ ପକ୍ଷେ କଷ୍ଟକର ହୋଇପଡ଼ିଛି। ତ ସେଇ କଷ୍ଟକର ଯୋଗୁଁ ତାଙ୍କୁ ଆଉ ସେବା କରିବାକୁ ଇଚ୍ଛା ଥିଲେ ମଧ୍ୟ କର୍ମତତ୍ପର ହୋଇନାହାନ୍ତି। ତ ଦିନେ ସେ ଚଳୁରେ ଭଗବାନଙ୍କୁ ଯେତେବେଳେ ତାଙ୍କର ଭୋଗ ଲଗେଇଛନ୍ତି, ଚଳୁରେ ଜଗନ୍ନାଥ ଦେଖା ଦେଇଛନ୍ତି ଏବଂ ସେ ସେତେବେଳେ କହିଛନ୍ତି, "ପ୍ରଭୁ, ଏତେ ଦିନ ଯାଏ ଏ ସେବକକୁ ଆଜି ଆପଣ ଦେଖାଦେଲେ। କାଲିଠୁ ମୁଁ ଆଉ ଆସିପାରିବିନି ଆପଣଙ୍କର ସେବା କରିବାକୁ।" ତ ଠାକୁରେ ସବୁ ଜାଣନ୍ତି, ସେ ତ ଅନ୍ତର୍ଯ୍ୟାମୀ। କାହିଁକି ଆସିପାରିବେନି ପଣ୍ଡା ବୋଲିକି ସେ ଜାଣିକି ପଣ୍ଡାଙ୍କୁ, ବଡ଼ ପଣ୍ଡାଙ୍କୁ ପ୍ରଶ୍ନ କରିଛନ୍ତି। ବହୁ ସେ କହିଛନ୍ତି ଯେ ବହୁ କଷ୍ଟରେ ମୁଁ ଆସୁଛି ଏଇ ଶ୍ରୀମନ୍ଦିରକୁ, ଆଉ କାଲିଠୁ ଆଉ ଆସିବିନି ସାଆନ୍ତେ। ଆଜି ଯାହା ଆପଣଙ୍କ ସହିତ ଏଇ କଥାବାର୍ତ୍ତା, ଦେଖା ସାକ୍ଷାତ ଏବଂ ଆଜି ଯେତିକି ପାରିବି ଆପଣଙ୍କର ସେବା କରିବି। ଆଉ ଏ ଦେହରେ ବଳ ନାହିଁ କି ବୟସ ନାହିଁ। ମୁଁ ଆଉ ଏ 22 ପାହାଚ ଚଢ଼ିକି ଆପଣଙ୍କର ଆଉ ଏ ସେବା କରିପାରିବିନି। ସେତେବେଳେ ପ୍ରଭୁ କହିଛନ୍ତି, "ହଉ, ଠିକ୍ ଅଛି। ଯଦି ତୁମେ ଆସିପାରିବନି, ଏତେ ବର୍ଷ ଧରିକି ନିଷ୍ଠାର ସହିତ ମୋର ସେବା କରିଛ, ମୁଁ ତୁମ ପ୍ରତି ଅତ୍ୟନ୍ତ ପ୍ରୀତି ହୋଇଛି, ଆଉ ମୋତେ କିଛି ବର ମାଗ।" ତ ସେତେବେଳେ ବଡ଼ ପଣ୍ଡା କହିଛନ୍ତି, "ଠାକୁରେ, ମୁଁ ତ ଆପଣଙ୍କୁ ପାଇଲି। ଯିଏ ଆପଣଙ୍କୁ ପାଇଯାଏ, ତା ପାଖରେ ଆଉ କିଛି ପାଇବାର ଆଶା ନଥାଏ। ତାର ସବୁ ଆଶା ସେଇଠି ପୂର୍ଣ୍ଣ ହୋଇଯାଏ, ସେଇଠି ସମାପ୍ତ ହୋଇଯାଏ। ତ ମୁଁ ଆପଣଙ୍କୁ ଦେଖିଲି, ଆପଣଙ୍କୁ ପାଇଲି, ଆଉ ବା ମୋର କ'ଣ ଇଚ୍ଛା ରହିବ ଯେ ମୁଁ ଆପଣଙ୍କୁ ମାଗିବି? ମୋର କିଛି ଦରକାର ନାହିଁ ପ୍ରଭୁ।" ସେତେବେଳେ ଭୁଜ ବଳିଆର କହିଛନ୍ତି ଯେ ହେ ବଡ଼ ପଣ୍ଡା, କିଛି ତ ମାଗ। ସେତେବେଳେ ସେ ଟିକେ ମୌନ ରହିଛନ୍ତି ଏବଂ କହିଛନ୍ତି, "ଯଦି ଦେବେ ତାହେଲେ ଏଇ ବର ଦିଅନ୍ତୁ ଯେ ମୋର ଗୋଟିଏ ଝିଅ ଅଛି, ବିବାହ ବୟସା, 16-17 ବର୍ଷର ଝିଅ ହେବ। ତ ସେ ପ୍ରତିଦିନ ଆପଣଙ୍କୁ ପୂଜା କରେ, ନୀତି ଆପଣଙ୍କୁ ଗାଧାଏ, ଆପଣଙ୍କୁ ଭୋଗ ଦିଏ, ତୁଳସୀ ଦିଏ, ଫୁଲ ଦିଏ, ସେବା କରେ। ତା ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରେ। ସେ ମୋତେ ବାରମ୍ବାର କହେ ଯେ ବାବା, ମୁଁ କେବେ ଥରେ ଜଗନ୍ନାଥଙ୍କୁ ଦେଖିବି, ଦେଖିପାରିବି? ସେ ମୋତେ କେବେ ଦର୍ଶନ ଦେବେ? ଯଦି ଆପଣ ମୋତେ ଯଦି କିଛି ବର ଦେବାକୁ ଚାହୁଁଛନ୍ତି, ତାହେଲେ ଏଇଆ ଦିଅନ୍ତୁ, ମୋ ଝିଅକୁ ଟିକେ ଆପଣ ଦର୍ଶନ ଦିଅନ୍ତୁ।" ତଥାସ୍ତୁ କହିଲେ କାଳିଆ ହଁ ଭରିଲେ ଏବଂ ନିୟମ ଅନୁସାରେ ଆର ଦିନ ତାଙ୍କର ଦେଖା ହେବା କଥା ତାଙ୍କର ଝିଅ ସହିତ। ତାପରେ ବଡ଼ ପଣ୍ଡା ବିଦାୟ ନେଇଛନ୍ତି ମନ୍ଦିରରୁ। ରାତି ସରି ଆସିଛି। ସେ ଯାଇକି ଝିଅକୁ କହିଛନ୍ତି, "ଝିଅ ଲୋ, ଆଜି ତୋର ବହୁତ ଦିନର ସ୍ୱପ୍ନ ସାକାର ହେବ।" ତ କେମିତି ସ୍ୱପ୍ନ ସାକାର ହେବ ବାବା ବୋଲି ସେ ପ୍ରଶ୍ନ କରିଛି। ସେତେବେଳେ ବାପା ତାଙ୍କୁ କହିଛନ୍ତି, ଆଜି ମୁଁ କହିଛି ଠାକୁରଙ୍କୁ ଯେ ମୁଁ ଆଉ ଆପଣଙ୍କର ସେବା କରିପାରିବି ନାହିଁ, ମୋ ଦେହରେ ଆଉ ବଳ ନାହିଁ। ତ ସେ ମୋତେ ଦର୍ଶନ ଦେଇକି କହିଲେ, କିଛି ମାଗ। ମୁଁ ସେଥିରେ ମାଗିଛି ଯେ ସେ ତୋତେ ଆସିକି ଆଜି ଦର୍ଶନ ଦେବେ। ଝିଅ ଅତ୍ୟନ୍ତ ଖୁସି ହୋଇଯାଇଛି, ଆତ୍ମବିଭୋର ହୋଇଯାଇଛି। ଯେଉଁ ଭଗବାନଙ୍କୁ ସେ ବର୍ଷ ବର୍ଷ ଧରି ପୂଜା କରି ଆସିଛି, ସେବା କରି ଆସିଛି, ତାର ସେଇ ପ୍ରିୟତମ ଆଜି ତାଙ୍କୁ ଦର୍ଶନ ଦେବେ। ତାର ମନ ଉତ୍ଫୁଲ୍ଲିତ ହୋଇ ଉଠିଛି। ସେଦିନ ତାର ପାଦ ଯେପରି ଆଉ ଭୂଇଁରେ ପଡ଼ିଲାନି। ସେ ସକାଳୁ ଭଗବାନଙ୍କର ସେଇ ନିତିଦିନିଆ ସେବାରେ ଲାଗି ପଡ଼ିଲା। ବେଳ ପରେ ବେଳ ଗଡ଼ି ଯାଉଛି। ଝିଅ ଚାହିଁ ରହିଛି କେତେବେଳେ ଠାକୁରେ ଆସିବେ। ତାପରେ ଠିକ୍ ମଧ୍ୟାହ୍ନ ସମୟ ସରିଛି, ଉପରଓଳି ଠାକୁରଙ୍କର ଆଗମନ ହୋଇଛି ତାଙ୍କର ଛୋଟ କୁଡ଼ିଆ ଘରକୁ। ତ ଯେଉଁଠି ଠାକୁରେ ଆସିବେ, ସେଠାରେ ତ କିଛି ନା କିଛି ପ୍ରତୀକ ରହିବ। ତୁଳସୀ, ଚନ୍ଦନ, କର୍ପୂରର ବାସ୍ନା ମହ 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 ହୋଇ ଉଠିଲା। ବାପ ଝିଅ ଦୁହେଁ ସେ ବାସ୍ନାକୁ ଅନୁଭବ କଲେ। କିଛି ସମୟ ପରେ ଠାକୁର ତାଙ୍କ ଘରେ ଆବିର୍ଭାବ ହେଲେ। ଝିଅ ଦେଖିକି ପୁରା ଭୂମି ତଳେ ସାଷ୍ଟାଙ୍ଗ ପ୍ରଣିପାତ କଲା, ତାଙ୍କୁ ପୂଜା ଅର୍ଘ୍ୟ କଲା। ତାପରେ ଠାକୁର କହିଲେ, "ମା ଲୋ, ତୁ ମୋତେ କ'ଣ ମାଗୁଛୁ, ମାଗ।" ସେତେବେଳେ ଝିଅଟି କହିଛି, "ଆଉ କ'ଣ ମାଗିବି ପ୍ରଭୁ? ମୁଁ ତ ଆପଣଙ୍କୁ ମନେ ମନେ ମୋର ପ୍ରିୟତମ ବୋଲି ଭାବି ନେଇଛି ଆଉ ଆପଣ ହିଁ ମୋର ସ୍ୱାମୀ ହେବେ, ଏଇଆ ମୁଁ ଚାହୁଁଛି ଆପଣଙ୍କ ଠାରୁ।" ତ ସେତେବେଳେ ଜଗନ୍ନାଥ କହିଛନ୍ତି, "କ'ଣ କହିଲୁ? ଏହା କେବେ ସମ୍ଭବ ନୁହେଁ। ମୁଁ ସବୁବେଳେ ଗୋଟେ ପତ୍ନୀ ବ୍ରତା। ତ ମୋର ତ ସାନ୍ତାଣୀ ଅଛନ୍ତି, ମା ଲକ୍ଷ୍ମୀ ଠାକୁରାଣୀ, ଆଉ ପୁଣି ମୁଁ ଦ୍ୱିତୀୟ ବାହା ହେବି କାହିଁକି? ନା ଠାକୁରେ, ଯଦି ଆପଣ ମୋତେ ବାହା ହେବେନି, ତାହେଲେ ମୁଁ ସାରା ଜୀବନ ସେହିପରି ରହିଯିବି ଏବଂ ହୁଏତ କେଉଁ ନଈକୁ ଡେଇଁ ପଡ଼ିବି କିମ୍ବା ବିଷ ଖାଇବି। ହେଲେ ସେ ପାପଟା ଆପଣଙ୍କୁ ହିଁ ଲାଗିବ।" ଅଡ଼ୁଆରେ ପଡ଼ିଲେ ଆମର କାଳିଆ। ତ କାଳିଆ ଆଉ କ'ଣ କରିବେ? ଝିଅ ନଛୋଡ଼ ବନ୍ଧା। ତାପରେ ସେ ହଉ କହିଲେ। ସେ ତ କାହାରି ମନରେ ଆଘାତ ଦିଅନ୍ତିନି ନା, ସମସ୍ତଙ୍କର ଇଚ୍ଛା ପୂରଣ କରନ୍ତି। ତ ସେତେବେଳେ ହଉ, ବ୍ରାହ୍ମଣ କିଏ ହେବ, କନ୍ୟାଦାନ କିଏ ଦେବ? ସେତେବେଳେ ଝିଅ କହିଲା, ମୋ ବାପା ବଡ଼ ପଣ୍ଡା, ସେ ବ୍ରାହ୍ମଣ ହେବେ, ବେଦ ମନ୍ତ୍ର ଉଚ୍ଚାରଣ କରିବେ, ତାଙ୍କ ସମ୍ମୁଖରେ ଆମ ଦୁଇ ଜଣଙ୍କର ବାହା ହେବ ଏବଂ ସେ ହିଁ କନ୍ୟାଦାନ କରିବେ। ତାପରେ ଠାକୁରେ ହଁ ଭରିଛନ୍ତି। ବଡ଼ ପଣ୍ଡା ଯଥାରୀତି ଅନୁସାରେ ବାହାଘର ସମ୍ପନ୍ନ କରିଛନ୍ତି। ତ ବିନା ବରାତ, ବିନା ଘଣ୍ଟ ହୁଳହୁଳିରେ ବାହାଘର ସମ୍ପନ୍ନ ହୋଇଛି। ଠାକୁର ସଜ ହୋଇଛନ୍ତି ବର ବେଶରେ। ପାଦରେ ଅଳତା, ମୁଣ୍ଡରେ ପଗଡ଼ି, ଯାହା କିଛି ଗୋଟେ ବର ବେଶର ପ୍ରତୀକ ଥାଏ, ସେସବୁ ତାଙ୍କ ଦେହରେ ଶୋଭା ପାଇଛି। ଦୁଇ ଜଣଙ୍କର ବାହାଘର ସମ୍ପନ୍ନ ହୋଇଛି। ଏପଟେ ବାହାଘର ସମ୍ପନ୍ନ ହେଲା ବେଳକୁ ରାତି ହୋଇକି ପାହାନ୍ତିଆ ପାହାନ୍ତିଆ ହୋଇ ଆସୁଛି। ଜଗନ୍ନାଥ ତର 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 ହୋଇକି ମନ୍ଦିରକୁ ସେ ଆସିବା ପାଇଁ ଚେଷ୍ଟା କରିଛନ୍ତି। ସେତେବେଳେ ରାଈ କହିଛି, "ତୁମେ କୁଆଡ଼େ ବାହାରୁଛ? ମୋତେ ନେଇକି ଯିବନି ଶ୍ରୀମନ୍ଦିରକୁ?" ସାଧାରଣତଃ ଝିଅଟି ବାହା ହେଲେ ତାର ଘର ହୋଇଯାଏ ତାର ଶାଶୁଘର, ତା ସ୍ୱାମୀ ଯେଉଁଠି ରହେ ସେଟା ତା ଘର। ସେତେବେଳେ କିନ୍ତୁ ଜଗନ୍ନାଥ କହିଛନ୍ତି ଯେ ନା, ତୁମେ ମୋ ସହିତ ଯାଇପାରିବ ନାହିଁ, କାରଣ ସେଠି ମୋର ଲକ୍ଷ୍ମୀ ଅଛନ୍ତି। ତୁମକୁ ଦେଖିଲେ ସେ କୋପ କରିବେ, ମୋତେ ଆଉ ରହେଇ ଦେବେନି। ତ ତମେ ଏଇଠି ଥାଅ କହିକି ରାଈକୁ ତା ବାପ ଘରେ ଛାଡ଼ିକି ଆମ ଠାକୁର ଚାଲି ଆସିଲେ ତାଙ୍କର ଶ୍ରୀମନ୍ଦିରକୁ। ଏତେ ତର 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 ହୋଇକି ସେ ଆସୁଥିଲେ ଯେ ଲକ୍ଷ୍ମୀ ତାଙ୍କୁ ଦେଖିଲେ। "ହଇ ହୋ, କୁଆଡ଼େ ଯାଇଥିଲ? କ'ଣ ପୁଣି ବାହା ହୋଇ ପଡ଼ିଲ କି? ପାଦରେ ଅଳତା, ବେକରେ ଫୁଲମାଳ ପଡ଼ିଛି, ମୁଣ୍ଡରେ ପଗଡ଼ି ଲାଗିଛି, କ'ଣ ପୁଣି ବାହା ବୋହି ହୋଇଗଲ କି?" ଜଗନ୍ନାଥ କହିଲେ, ଆମର ଟିକେ ହଟିଆ ଠାକୁର, ସେ କଳେ ବଳେ ଲକ୍ଷ୍ମୀଙ୍କୁ ବୁଝେଇ ଦେଲେ, "ନା ଲକ୍ଷ୍ମୀ, ତୁମେ ଥାଉ ଥାଉ ମୁଁ ଆଉ ଦ୍ୱିତୀୟ ବାହା ହେବି କାହିଁକି? ବାହା ହୋଇନି ମ। ମୁଁ ଯାଇଥିଲି ସ୍ୱର୍ଗକୁ। ତ ସେଠାରେ ବାହାଘର ଥିଲା, ତ ସେ ଠାରେ ମୋତେ ଏମିତି ଜୋର ଜବରଦସ୍ତ ଏମିତି ସଜେଇ ଦିଆଯାଇଛି, ଆଉ ମୁଁ ଆଉ ବାହା ହେଇନି। ଏମିତି କହି ସେ ଲକ୍ଷ୍ମୀଙ୍କୁ ଭୁଲେଇ ଦେଲି। ତ ହଉ, ତାପରେ ଏଇଠି ଆସିଛନ୍ତି ଆମର ନାରଦ, ଯିଏକି ସମ୍ବାଦ ଯାକର କଥା ଏପଟ ସେପଟ କରିବାରେ ତାଙ୍କଠୁ ଆଉ ଧୁରନ୍ଧର କେହି ନାହିଁ। ସେ ଏସବୁ ଦେଖିଛନ୍ତି, ଶୁଣିଛନ୍ତି। ସେ ଯାଇକି ପହଞ୍ଚିଛନ୍ତି ରାଈ ଘରରେ ଆଉ ରାଈକୁ କହିଛନ୍ତି, ରାଈ, ତୁ କ'ଣ ବାହା ହୋଇ ପଡ଼ିଛୁ? ମଥାରେ ସିନ୍ଦୁର ଲାଗିଛି, ହାତରେ କାଚ ପିନ୍ଧିଛୁ, ଶାଢ଼ୀ ଶଙ୍କା ପିନ୍ଧିକି ବେଶ ତ ସୁନ୍ଦର ଦେଖାଯାଉଛୁ, ଆଉ ତୋ ଶାଶୁଘର କେଉଁଠି? ସବୁ ଜାଣିକି ନ ଜାଣିଲା ପରି ପ୍ରଶ୍ନ କରୁଛନ୍ତି ସେ ରାଈଙ୍କୁ। ରାଈ କହୁଛି, ଠାକୁର ଘର ଆଉ କ'ଣ, ସେଇ କାଳିଆ ଠାକୁର ମୋତେ ବାହା ହେଇ ପଡ଼ିଛନ୍ତି। ତାହେଲେ ଲକ୍ଷ୍ମୀଙ୍କ ଭୟରେ ମୋତେ ନେଉନାହାନ୍ତି, ଏଠି ଛାଡ଼ି ଦେଇଛନ୍ତି। ସେଦିନେ ନାରଦ ଶୁଣିକି କହିଲେ, ଏଇଆ କଥା? ତାହେଲେ ମୁଁ ତୋତେ ଗୋଟିଏ କଥା କହୁଛି, ତୁ ଶୁଣ। ତୁ ବାହା ହୋଇଛୁ ମାନେ ସେ ଶ୍ରୀମନ୍ଦିର ହିଁ ତୋର ଶାଶୁଘର। ତ ତୁ କାଲିଠୁ ଯା, ଲକ୍ଷ୍ମୀଙ୍କ ଅଗଣାରେ କାମ କରିବୁ। ଲକ୍ଷ୍ମୀ ଯାହା ଯାହା କରନ୍ତି, ସବୁ କାମ ତୁ ତୋ ହାତକୁ ନେଇଯିବୁ। ତାଙ୍କର ଅଗଣା ଓଲେଇବୁ, ତାଙ୍କର ସେବା କରିବୁ, ଯାହା କିଛି ବାସି କାର୍ଯ୍ୟ ସବୁ ତୁ ତାହାର କରିଦେବୁ। ଲକ୍ଷ୍ମୀଙ୍କର ଯେ ପର୍ଯ୍ୟନ୍ତ ତୋ ପ୍ରତି ଦୃଷ୍ଟି ନ ପଡ଼ିଛି, ସେ ପର୍ଯ୍ୟନ୍ତ ତୁ ଏ କାମକୁ କରୁଥିବୁ ଏବଂ ଯେଉଁଦିନ ଲକ୍ଷ୍ମୀ ତୋତେ ଦେଖିବେ, ତୁ ସବୁ ସତ କଥା କହିଦେବୁ। ତ ସେତେବେଳେ ସେ ହଁ ଭରିଛି। ତା ଆର ଦିନରୁ ସେ ଯାଇଛି ଶ୍ରୀମନ୍ଦିରକୁ ଏବଂ ଚୁପଚାପ ପାହାନ୍ତିଆରୁ ସବୁ ଝାଡ଼ୁ କରିଛି, ଅଗଣା ଓହ୍ଲେଇଛି, ସଫା କରିଛି। ଏହିପରି ଦିନକୁ ଦିନ ଦିନକୁ ଦିନ ସେ କାର୍ଯ୍ୟରତ ରହିଥିବା ବେଳେ ଦିନେ ଲକ୍ଷ୍ମୀଙ୍କ ନଜର ପଡ଼ିଛି ତା ଉପରେ। ସେ ଦେଖୁଛନ୍ତି ରାଈକୁ ଯେ କିଏ ଗୋଟିଏ ସବୁଦିନ ଆସିକି ମୋର ଦାଣ୍ଡ ଅଗଣା ଏପରି ଓଳାଉଛି। ତାପରେ ଦିନେ ସେ ହାତ ଧରି ପକାଇଛନ୍ତି ସେ ଝିଅର। ତାକୁ ପ୍ରଶ୍ନ କରିଛନ୍ତି, ତୁ କିଏ? କାହିଁକି ଏତେ ସେବା କରୁଛୁ? ସେତେବେଳେ ସେ କହିଲା ଯେ ଏଇଟା ହେଉଛି ମୋର ଶ୍ୱଶୁର ଘର ଏବଂ ଜଗନ୍ନାଥ ପ୍ରଭୁ ହେଉଛନ୍ତି ମୋର ସ୍ୱାମୀ। ଲକ୍ଷ୍ମୀ ଖପା ହୋଇ ପଡ଼ିଲେ, ଖପା ହୋଇଗଲେ ଏବଂ ଜୋରରେ ଗର୍ଜି ଉଠିଲେ ଠାକୁରଙ୍କ ଉପରେ। ଠାକୁରଙ୍କୁ ସିଧା ଯାଇକି ସେ କହିଲେ, ଏସବୁ ମୁଁ ଯାହା ଶୁଣୁଛି, ଏଇଟା କ'ଣ ସତ? ସିଏ ଆଉ ଯିବେ କୁଆଡ଼େ? ତାପରେ ସେ, ହଁ, କଥାଟା ସତ। ସତ କେବେ ଲୁଚି ରହେ ନା। ସତ କଥାଟା ଫୁଟି ଉଠିଛି। ଲକ୍ଷ୍ମୀ ଯେତେବେଳେ ସବୁ ଶୁଣିଛନ୍ତି ଠାକୁରଙ୍କ ମୁହଁରୁ, ସେ ରାଗରେ ନିଆଁ ଜଳି ଯାଇଛନ୍ତି ତାଙ୍କ ଦେହରେ। ଠିକ୍ ସେହି ସମୟରେ ନାରଦ ନାରାୟଣ ନାରାୟଣ ଶବ୍ଦ କରିକି ପହଞ୍ଚି ଯାଇଛନ୍ତି ସେଇ ଶ୍ରୀମନ୍ଦିରକୁ। କ'ଣ ହେଲା, କି ବିଷୟରେ ସବୁ ଚର୍ଚ୍ଚା ହେଉଛି, ଏସବୁ ସେ ଜାଣିକି ଜଣାପଡ଼ି ରହିକି ପୁଣି ଲକ୍ଷ୍ମୀଙ୍କ ଠାରୁ ସବୁ ଶୁଣିଛନ୍ତି। ତାପରେ ସେ ସବୁର ସମାଧାନର ରାସ୍ତା ବାହାର କରିବାକୁ କହିଛନ୍ତି ଲକ୍ଷ୍ମୀଙ୍କୁ ଯେ ଏହାର ରାସ୍ତା ଅଛି। ତ ଲକ୍ଷ୍ମୀ କହିଲେ, କି ରାସ୍ତା ଅଛି, ଆପଣ ବତାନ୍ତୁ। ନାରଦ କହିଛନ୍ତି ଯେ ଆପଣ ତ 365 ଦିନ ଯାକ, ବର୍ଷ ସାରା ତୁମେ ଜଗନ୍ନାଥଙ୍କ ପାଖରେ ରହୁଛ, ତ ଗୋଟିଏ କାର୍ଯ୍ୟ କର। ଯେଉଁ କାର୍ତ୍ତିକ ଶୁକ୍ଳ ଦଶମୀ ଠାରୁ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏ ସମୟଟା ରାଈଙ୍କୁ ଜଗନ୍ନାଥ ପାଖରେ ରହିବାକୁ ଦିଅ। ଏତିକି ଦିନଟା ଲୋକେ ରାଇ ନାମରେ, ରାଇ ଦାମୋଦର ନାମରେ ସମସ୍ତେ ପୂଜା କରିବେ। ତାପରେ ଲକ୍ଷ୍ମୀ ଭାବିକି ଶାନ୍ତ ହୋଇଯାଇଛନ୍ତି, ହଁ, ଠିକ୍ କଥା। ମୁଁ ତ ସାରା ସଂସାରରେ ତାଙ୍କର ଧର୍ମପତ୍ନୀ ବୋଲି ସାରା ସଂସାର ଜାଣିଛି, ଲକ୍ଷ୍ମୀ ପାଟରାଣୀ ବିଷ୍ଣୁଙ୍କ ଘରଣୀ ବୋଲିକି। ତାହେଲେ ହଉ, ଏହି 5 ଦିନଟା ରାଈଙ୍କ ନାଁରେ ରହୁ। ଏଥିରେ ଲକ୍ଷ୍ମୀ ଶାନ୍ତି ହୋଇଛନ୍ତି। ତାପରେ ସେଇ ଦିନଠୁ ବର୍ତ୍ତମାନ ଯାଏ ରାଇ ଦାମୋଦର ବୋଲିକି କାର୍ତ୍ତିକ ପଞ୍ଚୁକରେ ପୂଜା କରାଯାଏ, ରାଇ ଦାମୋଦର ବେଶ କରାଯାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଭଗବାନ କାଳିଆ ସାଆନ୍ତ ସେଇ କାର୍ତ୍ତିକ ପଞ୍ଚୁକରେ ରାଇ ଦାମୋଦର ବେଶ ହୁଅନ୍ତି ଏବଂ ସାରା ସଂସାରକୁ ଦର୍ଶନ ଦିଅନ୍ତି। କାର୍ତ୍ତିକ ପଞ୍ଚୁକରେ ନଈ ତୁଠରେ ସବୁ ମା' ମାନେ, ଝିଅମାନେ ସେଇ ରାଇ ଦାମୋଦରଙ୍କୁ ହିଁ ପୂଜା କରନ୍ତି। ଏ ହେଉଛନ୍ତି ଆମର ରାଇ, ରାଇ, ରାଇ। ହଉ ଦର୍ଶକ ବନ୍ଧୁ, ଧନ୍ୟବାଦ। ଭିଡ଼ିଓ ଯଦି ଭଲ ଲାଗିଛି, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଲାଇକ୍ କରିବେ। ହଉ, ରହିଲି, ଧନ୍ୟବାଦ।